ଏବେ ରାଉରକେଲାରୁ ଦେଖିବା ଖବର। ରାଉରକେଲା ଗସ୍ତରେ ପୁଲିସ ମହାନିର୍ଦ୍ଦେଶକ ଅଭୟ ତପସ୍ୱିନୀ ଏକ୍ସପ୍ରେସ୍ରେ ଯାଇ ରାଉରକେଲାରେ ପହଞ୍ଚିଛନ୍ତି ପୁଲିସ ଡିଜି। ଏହି ଦିନିକିଆ ଗସ୍ତରେ ପୁଲିସ ଡିଜି 25ଟି ପିସିଆର୍ ଭ୍ୟାନ୍ ସହିତ ନୂତନ କଣ୍ଟ୍ରୋଲ ରୁମ୍ର ଉଦ୍ଘାଟନ କରିବେ। ଏହି ଅବସରରେ କେନ୍ଦୁଝର ରାଉରକେଲା ସୁନ୍ଦରଗଡ଼ ପୁଲିସ ଜିଲ୍ଲାର ଅଧିକାରୀମାନଙ୍କ ସହିତ ବି ଆଲୋଚନା କରିବେ ଡିଜିପି। ଦାୟିତ୍ୱ ଗ୍ରହଣ କରିବା ପରେ ଡିଜିପି ଅଭୟଙ୍କର ଏହା ହେଉଛି ପ୍ରଥମ ରାଉରକେଲା ଗସ୍ତ। ଆସନ୍ତୁ ଏ ସମ୍ପର୍କିତ ସୂଚନା ଅଧିକ ଭାବରେ ଜାଣିବା, ବିସ୍ତୃତ ଭାବରେ ଜାଣିବା। ଏଥିପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରାଉରକେଲା ପ୍ରତିନିଧି ଅମୀୟ ରଞ୍ଜନ ପରିଡ଼ା। ଅମୀୟ, ଡିଜିପି ଯାଇ ପହଞ୍ଚିଲେ ରାଉରକେଲାରେ, ମିଶନ ରହିଛି ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିବା, ଆଜିର କ'ଣ କାର୍ଯ୍ୟକ୍ରମ ରହିଛି ସୂଚନା ଦେବା ପାଇଁ ଚାହିଁବେ? ନିଶ୍ଚିତ ଭାବେ ଜାଗୃତି, ଆଜି ଯୋଉ ପୋଲିସ ଡିଜି ଅଛନ୍ତି ଓଡ଼ିଶା ପୋଲିସ ଡିଜି ଅଭୟ, ଆଜି ତାଙ୍କର ଯୋଉ ପୋଲିସ ଚାର୍ଜ ଡିଜି ଚାର୍ଜ ନେଲା ପରେ ପ୍ରଥମ ଥର ପାଇଁ ରାଉରକେଲା ଗସ୍ତରେ ଆସିଛନ୍ତି। ଆଜି ତପସ୍ୱିନୀ ଏକ୍ସପ୍ରେସ ଯୋଗେ ସେ ଆସି ପହଞ୍ଚିଥିଲେ ସକାଳେ, କିନ୍ତୁ ସେତେବେଳେ ସେ ସିଧା ସିଧି ଯାଇଥିଲେ ସାର୍କିଟ ହାଉସ, ତାପରେ ଆସି ପହଞ୍ଚିଥିଲେ ଡିପିଓ ଅଫିସ ମାନେ ଏସ୍ପିଙ୍କ ଅଫିସରେ। ସେଠି ତିନିଟି ପୋଲିସ ଜିଲ୍ଲାର ଏସ୍ପି ଯୋଉ ଅଛନ୍ତି ସେମାନେ ଉପସ୍ଥିତ ଥିଲେ ଆଗରୁ, ଆଉ ଅନ୍ୟାନ୍ୟ ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ, ସମସ୍ତଙ୍କ ସହିତ ବିସ୍ତୃତ ଆଲୋଚନା କରିଛନ୍ତି। ୟା ପରେ ଯୋଉ କାର୍ଯ୍ୟକ୍ରମ ରହିଛି ରାଉରକେଲାରେ, 25ଟି ପିସିଆର ଭ୍ୟାନ ରହିଛି ତାକୁ ଇନାଗୁରେଟ କରିବେ ଡିଜି, ଆଉ ତାପରେ ଯୋଉ ପୋଲିସ କଣ୍ଟ୍ରୋଲ ରୁମ୍ ରହିଛି ଆଧୁନିକ ପୋଲିସ କଣ୍ଟ୍ରୋଲ ରୁମ୍, ସେ ତାକୁ ମଧ୍ୟ ଇନାଗୁରେଟ କରିବେ ଡିଜି। ଆଉ ଯୋଉ ସୁରକ୍ଷା ବ୍ୟବସ୍ଥା ନେଇ ବିଭିନ୍ନ ଯୋଉ ପ୍ରସଙ୍ଗ ରହିଛି ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବେ। ଖାସ କରି ଯୋଉ ରାଉରକେଲା ରହିଛି ସେ ଝାଡ଼ଖଣ୍ଡ ଆଉ ଛତିଶଗଡ଼ ବୋର୍ଡରରେ ଥିବାରୁ ଏଠି ଦେଖିବାକୁ ମିଳେ PLFI ଓ ମାଓ ଆକ୍ଟିଭିଟିସ ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିଥାଏ, ତା ଉପରେ ମଧ୍ୟ ଆଲୋଚନା କରିବେ। ଆଉ ଯୋଉ ଯେତେବେଳେ କ୍ରାଇମ ରହୁଛି ସେ କ୍ରାଇମକୁ କେମିତି କଣ୍ଟ୍ରୋଲ କରାଯାଇପାରିବ ସେ ବିଷୟରେ ବିସ୍ତୃତ ଆଲୋଚନା କରିବେ ଜାଗୃତି। ତେବେ ଆଜି ଗୁରୁମନ୍ତ୍ର ବି ଦେଇପାରନ୍ତି, ଯେହେତୁ ତିନି ଜଣ ଏସ୍ପି ଆସିକରି ପହଞ୍ଚିବେ ଏବଂ ବରିଷ୍ଠ ପୋଲିସ ଅଧିକାରୀ ବି ଯୋଗଦେବେ। ନିଶ୍ଚିତ ଭାବେ ଜାଗୃତି, ଆଜି କିଛି ନୂଆ ଗୁରୁମନ୍ତ୍ର ଯୋଉ ଆପଣ କହୁଛନ୍ତି ତାକୁ ଦେଇପାରନ୍ତି ଡିଜି, ଆଉ ସୁରକ୍ଷା ପ୍ରଣାଳୀ ତଥା ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥା କ୍ରାଇମ କଣ୍ଟ୍ରୋଲ ଠୁ ନେଇକି ବିଭିନ୍ନ ଯୋଉ ଆଧୁନିକ ପ୍ରକାର ଡିଜିଟାଲ ରେସନର କେମିତି ଉପଯୋଗ କରିକି ତ କ୍ରାଇମ କି ଆହୁରି କଣ୍ଟ୍ରୋଲ କରାଯାଇପାରିବ ସେ ନେଇ ମଧ୍ୟ ବିସ୍ତୃତ ଆଲୋଚନା କରିପାରନ୍ତି ଏ ବିଷୟରେ ଯୋଉ ପୋଲିସ ଡିଜି ରହିଛନ୍ତି। ପୋଲିସ ମହାନିର୍ଦ୍ଦେଶକଙ୍କ ରାଉରକେଲା ଗସ୍ତ ଉପରେ ନଜର ରହିଛି, କାରଣ ଦାୟିତ୍ୱ ନେଲା ପରେ ପ୍ରଥମ ଥର ପାଇଁ ରାଉରକେଲା ଯାଇଛନ୍ତି ସେ। ଆଜି ଆଲୋଚନା କରିବାର, ବିସ୍ତୃତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି, ସୂଚନା ପାଇଁ ଧନ୍ୟବାଦ ଅମୀୟ। ଇଏ ଥିଲା ପ୍ରତିନିଧି ଅମୀୟ ରଞ୍ଜନ ପରିଡ଼ା, ଡିଜିପିଙ୍କର ରାଉରକେଲା ଗସ୍ତ ସମ୍ପର୍କିତ ସୂଚନା ଦେଉଥିଲେ। 25 ପିସିଆର ଭ୍ୟାନ୍ ସହିତ ନୂଆ କଣ୍ଟ୍ରୋଲ ରୁମ୍ର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସବିଶେଷ ଖବର କ'ଣ ରହିଛି ଆପଣମାନେ ଶୁଣୁଥିଲେ।